ଗୁଣୁପୁର ସହରର ବାସିନ୍ଦା ଅଶ୍ୱିନୀ ପଟେଲ ବିଗତ 15 ବର୍ଷ ହେଲା ସେ ଗୋପାଳନକୁ କରିଆସିଛନ୍ତି ଜୀବିକା। ଦେଶୀ ଓ ଉନ୍ନତ ପ୍ରଜାତିର ଗାଈ ରଖି କରିଥାନ୍ତି ଦୁଗ୍ଧ ଉତ୍ପାଦନ। ଗୋଶାଳରେ ନିଜେ ଗାଈମାନଙ୍କ ସେବା ଯତ୍ନ ସାଙ୍ଗକୁ କ୍ଷୀର ସଂଗ୍ରହ ଓ ବିକ୍ରିର କାରବାର ବୁଝିଥାନ୍ତି ଅଶ୍ୱିନୀ। ଗୋପାଳନ ତାଙ୍କର ଜୀବିକାକୁ ନିଶ୍ଚିନ୍ତତା କରିଥିଲା ବେଳେ ଅଶ୍ୱିନୀ କିନ୍ତୁ ଏଥିରେ ବେଶୀ କିଛି ଲୋଭ ରଖିନଥାନ୍ତି। ଉତ୍ପାଦିତ ସମସ୍ତ କ୍ଷୀରକୁ ବିକ୍ରି ନକରି ସେ କିଛି କ୍ଷୀର ସ୍ଥାନୀୟ କଲୋନୀରେ ବିତରିତ କରିଦେଇଥାନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ RRIT କଲୋନୀର 15ରୁ ଅଧିକ ପିଲା ବୋତଲ ନେଇ ତାଙ୍କ ଗୋଶାଳାରେ ପହଞ୍ଚିଥାନ୍ତି। ଏଠାରେ ବିନା ପଇସାରେ କ୍ଷୀର ମିଳୁଥିବା ଜଣେ କିଶୋର କହିଥିଲା ବେଳେ ଅଶ୍ୱିନୀଙ୍କ ଏଭଳି ସହୃଦୟତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୁଁ ଏଲି ଗୁରସ ଆଣି ଆସୁଛି, ହେଇଗଲାନି ମୋତେ ଏକ ମାସ, ମୁଁ ପଇସା ଦେଉନାହିଁ, ହେଲେ ଫେର୍ ଗୁରସ ଦେଉଛନ୍ତି। 15-20 ବର୍ଷ ହେଲା ସେ ଫାର୍ମ କରିଛନ୍ତି ଏଠି, ଆଉ ସେ କ୍ଷୀର ତାଙ୍କର ଏଠି ସେମାନେ ଦିଅନ୍ତି ଲୋକମାନଙ୍କୁ, ତା ସହିତ ସେମାନେ ଯାହା ବଳକା କ୍ଷୀର ସେମାନେ ଏଇ ବସ୍ତି ଅଞ୍ଚଳର ପିଲାମାନଙ୍କୁ 15-20ଟା ପିଲାମାନଙ୍କୁ ଡେଲି ସେ 200-300-400 ଗ୍ରାମ ସେ ଡେଲି ବାଣ୍ଟନ୍ତି। ସେଙ୍କର ଗୋଟେ ଏଇଟା ସେବା, ସେ ଛୁଆମାନଙ୍କୁ କେମିତି ଗରିବ ଛୁଆମାନେ କ୍ଷୀର ପାଇପାରୁନାହାନ୍ତି, ପୁଷ୍ଟିହୀନତା ନହେବ ସେଥିପାଇଁ ସେମାନେ କ୍ଷୀର ଦେଉଛନ୍ତି। ସେ ଆଉ ତାଙ୍କର ଗୋଟେ ସେବା ସେ ତାଙ୍କର ଏଇଟା। ଛୋଟ ପିଲାଙ୍କ ଦୈନନ୍ଦିନ ଖାଦ୍ୟରେ କ୍ଷୀରର ଆବଶ୍ୟକତା କାହାକୁ ବା ଅଜଣା, ହେଲେ ଆର୍ଥିକ ଦୁରାବସ୍ଥା ଯୋଗୁଁ ଅନେକ ଶିଶୁଙ୍କ ପାଇଁ ଟିକିଏ କ୍ଷୀର ଆଜି ବି ଦୂରସ୍ୱପ୍ନ। ତେଣୁ ଆଖପାଖର ପିଲାମାନଙ୍କୁ ମାଗଣା କ୍ଷୀର ବାଣ୍ଟିବାର ନିଷ୍ପତ୍ତି ନେଇଛନ୍ତି ଅଶ୍ୱିନୀ। ଏହା ବ୍ୟତୀତ ପକେଟ୍ରୁ ଖର୍ଚ୍ଚ କରି ତିଆରି କରିଦେଇଛନ୍ତି କଂକ୍ରିଟ୍ ପିଚ୍ ଓ ଅଭ୍ୟାସ ପାଇଁ କିଣିଦେଇଛନ୍ତି ନେଟ୍। ଦିନେ ଭଲ କ୍ରିକେଟ୍ ଖେଳୁଥିବା ଅଶ୍ୱିନୀ ଖେଳାଳିଙ୍କ ସାମର୍ଥ୍ୟ ଓ ବିକାଶ ଦିଗରେ ସହାୟତା କରି ନାଁ କମାଇଛନ୍ତି। ଅଶ୍ୱିନୀ କୁହନ୍ତି ଅଧିକ କ୍ଷୀର ଉତ୍ପାଦିତ ହେଉଥିବାରୁ ପିଲାଙ୍କ ମଧ୍ୟରେ ବାଣ୍ଟିଦେବାକୁ ସେ ପସନ୍ଦ କରିଥାନ୍ତି। ମଝିରେ ଉତ୍ପାଦନ କମିଥିଲା, ଏବେ ପୁଣି ବଢ଼ିବା ପରେ ବାଣ୍ଟୁଛନ୍ତି କ୍ଷୀର। ଛୋଟ ଛୁଆଟା ଆର୍ଥିକ ସମ୍ବଳ ନୁହନ୍ତି, ତାଙ୍କ ବାପା ମା ତ ତାଙ୍କ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି ବେଳେ, ଯାହା ମୁଁ ଦ୍ୱାରା ହେଉଛି ମୁଁ ଟିକିଏ ଟିକିଏ ପାଇ ଖଣ୍ଡେ କ୍ଷୀର ତାଙ୍କୁ ଦେଇଦିଏ ଡେଲି, କମ୍ ସେ କମ୍ ତାଙ୍କର ହେଲ୍ଥ ଟିକିଏ ଆସିବ ଭଲ। 25-30ଟା ଖଣ୍ଡେ ଛୁଆ ଆସନ୍ତି, ସନ୍ଧ୍ୟା ଟାଇମ୍ରେ ଆସନ୍ତି, ଏଠୁ ନେଇକି ଯାଆନ୍ତି। ମାସେ 2 ମାସ ଆଗରେ ଥରେ ମଝିରେ ଆଗରେ ଦେଉଥିଲୁ, ସେଇ ଟାଇମ୍ରେ ଆମର କ୍ଷୀର କମିଗଲା, ଏତେ ଗରମ ଟାଇମ୍ରେ କମିଗଲା ବେଳେ ଏବେ ଫେର୍ ନୂଆ 2-3ଟା ଗାଈ ଛୁଆ ପକେଇଲା ବେଳେ ଫେର୍ କ୍ଷୀର ହେଲା ବେଳେ ଫେର୍ ଦିଆ ଆରମ୍ଭ ହୋଇଛି। କରୋନା ଗଲେ ଆମ ଷ୍ଟେଡ଼ିୟମ୍ଟା ବନ୍ଦ ଥିଲା ଯୋଗୁଁ ପିଲାମାନେ ଖେଳି ପାରୁନଥିଲେ କେଉଁଠି, ସେଇ ଟାଇମ୍ରେ ଆମେ ମେନ୍ଲି ସେଇଟା ଆରମ୍ଭ କରିଥିଲୁ କରୋନା ଟାଇମ୍ରେ। ସେଥିପାଇଁ କରୋନା କ୍ରିକେଟ୍ ଏକାଡେମୀ ଦେଇକି ପିଲା ଏବେ ବି ଖେଳାଖେଳି କରୁଛନ୍ତି। ପିଚ୍ଟା ବନେଇଥିଲୁ ଆମେ ନିଜେ, ନେଟ୍ ଫେଟ୍ ଲଗେଇଥିଲୁ, ଲାଇଟ୍ ବ୍ୟବସ୍ଥା ଥିଲା। ନିଜ ଆୟରୁ ଅନ୍ୟକୁ ସହାୟତା କରିବାର ଭାବନା ପାଇଁ ଅଶ୍ୱିନୀ ବିଭିନ୍ନ ବର୍ଗର ଲୋକଙ୍କଠାରୁ ପାଉଛନ୍ତି ସ୍ନେହ ଆଉ ଆଦର। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହିତ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।